ଆସନ୍ତାକାଲି ଠାରୁ 2000 ଟଙ୍କିଆ ନୋଟ୍ ବଦଳାଇବାର ପ୍ରକ୍ରିୟା ଆରମ୍ଭ ହେବ। କାଲିଠାରୁ ସେପ୍ଟେମ୍ବର 30 ଭିତରେ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଗତ 19 ତାରିଖ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଜାରରୁ 2000 ଟଙ୍କା ହଟାଇବାକୁ ଘୋଷଣା କରିଥିଲେ। ଦିନକୁ ବା ଥରକୁ ଆପଣ 20000 ଟଙ୍କା ବ୍ୟାଙ୍କରେ ବଦଳାଇ ପାରିବେ ବୋଲି ଆର୍ବିଆଇ ପକ୍ଷରୁ ସୂଚନା ଦିଆଯାଇଛି। 2000 ଟଙ୍କିଆ ନୋଟ୍ ବଦଳାଇବାକୁ 4 ମାସ ଅବଧି ରହିଛି, ତେଣୁ ଏହାକୁ ନେଇ ଲୋକମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ବ୍ୟାଙ୍କରେ ଗହଳି କରନ୍ତୁ ନାହିଁ। ସମୟ ଦେଖି ସେପ୍ଟେମ୍ବର 30 ଭିତରେ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ବ୍ୟାଙ୍କଗୁଡ଼ିକରେ ନୋଟ୍ ବଦଳାଇବାକୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଆର୍ବିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 30 ପରେ 2000 ଟଙ୍କିଆ ନୋଟ୍ ବୈଧ ରହିବ ବୋଲି ମଧ୍ୟ ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।